ପାରିବାରିକ କଳହର କରୁଣ ପରିଣତି। ମହିଳାଙ୍କୁ ଗାଁ ଦାଣ୍ଡରେ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଶାଶୁଘର ଲୋକେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ଗୁରୁତର ମହିଳାଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମର କିଛି ମହିଳା ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ମହିଳା ଜଣଙ୍କ 4 ବର୍ଷ ତଳେ ବାବାଜୀ ମଲ୍ଲିକଙ୍କ ପୁଅ ଶତ୍ରୁଘ୍ନଙ୍କୁ ପ୍ରେମ ବିବାହ କରିଥିଲେ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ଶାଶୁଘର ଲୋକେ। ସେବେଠୁ ମହିଳାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଘରୁ ବାଡ଼େଇ ବାଡ଼େଇ କିରା ନେଇ ଆସିଲେ ବାଉଁଶ ଧୀରେ, ଗୋଟେ ମୋଟା ବାଉଁଶ। ତାପରେ ଆମେ ବାହାରିକିରି ପାଟି ଶୁଣିଲେ ବାହାରିଲା ବେଳକୁ ଶ୍ୱଶୁର ତା ତଣ୍ଟି ଉପରେ ବାଉଁଶ ପକେଇ ଦେଇକି ଚଢ଼ିକି ରହିଛି ଛାତି ଉପରେ। ଆମେ ଏଇଠି ବାହାରେ ମୁଁ ଠିଆ ହୋଇଥିଲି, ମୁଁ ଦେଖିଲି ଯେ ତାଙ୍କ ଶ୍ୱଶୁର ଯେ ସେ ଆଗେ ଆଗେ ଦୌଡ଼ିଛନ୍ତି, ଆଉ ତାଙ୍କ ଶ୍ୱଶୁର ଗୋଟେ ବଡ଼ ବାଡ଼ି ଧରିକିରି ବାଉଁଶଟିଏ ଧରିକିରି ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। ସେଠୁ ସେ ଦୌଡ଼ି ଦୌଡ଼ିକି ଆସିବା ବେଲ ଗଛ ପାଖରେ ପହଞ୍ଚିଲେ, ସେଠୁ ତାଙ୍କୁ ଦୁଇ ପାହାର ପକେଇବାରୁ ସେ ସେଇଠି ପଡ଼ିଗଲେ। ତାପରେ ତାଙ୍କ ଶ୍ୱଶୁର ତାଙ୍କୁ ମାଡ଼ି ବସିକି ବାଉଁଶରେ ପୁରା ମାଡ଼ି ବସିକି ଧରିକି କହିଲେ ଯେ ମୁଁ ତତେ ଆଜି ମାରିଦେବି।